ଆଜି ଆମେ ପିଲାମାନେ ଭବତୁ ଭାରତ ଗୀତଟିକୁ ଆମେ ପଢ଼ିବା, ତାକୁ ସ୍ୱରରେ ପଢ଼ିବା ଆଉ ତାକୁ ମନେ ରଖିବା। ଆମ ଏହା ପୂର୍ବରୁ ଅଧା ପଢ଼ା ହେଇଥିଲା, ତଥାପି ମୁଁ ଆଉ ଥରେ ପଢ଼ି ଦେଉଛି, ତାକୁ ସମସ୍ତେ ମନେ ରଖିବା। ଭାରତମ୍ ଭାରତମ୍ ଭବତୁ ଭାରତମ୍, ଭାରତମ୍ ଭାରତମ୍ ଭବତୁ ଭାରତମ୍, ଶକ୍ତି ସମ୍ଭୃତମ୍ ଯୁକ୍ତି ସମ୍ଭୃତମ୍, ଶକ୍ତି ଯୁକ୍ତି ସମ୍ଭୃତମ୍ ଭବତୁ ଭାରତମ୍, ଶସ୍ତ୍ରଧାରକମ୍ ଶାସ୍ତ୍ରଧାରକମ୍, ଶସ୍ତ୍ରଶାସ୍ତ୍ରଧାରକମ୍ ଭବତୁ ଭାରତମ୍, ରୀତି ସଂସ୍କୃତମ୍ ନୀତି ସଂସ୍କୃତମ୍, ରୀତିନୀତି ସଂସ୍କୃତମ୍ ଭବତୁ ଭାରତମ୍, କର୍ମନୈଷ୍ଠିକମ୍ ଧର୍ମନୈଷ୍ଠିକମ୍, କର୍ମଧର୍ମନୈଷ୍ଠିକମ୍ ଭବତୁ ଭାରତମ୍, ଭକ୍ତି ସାଧକମ୍ ମୁକ୍ତି ସାଧକମ୍, ଭକ୍ତି ମୁକ୍ତି ସାଧକମ୍ ଭବତୁ ଭାରତମ୍, ଭାରତମ୍ ଭାରତମ୍ ଭବତୁ ଭାରତମ୍। ଏହାପରେ ଆମେ ଆମ ଯେଉଁ ଅଧବାର୍ଷିକ ପରୀକ୍ଷା ପରେ ଅଷ୍ଟମ ପାଠ ଆଉ ନବମ ପାଠ ସରିଯାଇଛି, ସେ ଭିତରେ ମୁଁ କେତେଟି କୋଶ୍ଚେନ୍ ଦେଇଛି, ତାକୁ ଆମେ ଅଭ୍ୟାସ ଘରେ କରିବା, ତାକୁ ଉତ୍ତର କରିକି କରିବା ଆଉ ତାକୁ ମଧ୍ୟ ପଠେଇବା, ମୋ ନମ୍ବରରେ ପଠେଇବା, ହ୍ୱାଟ୍ସଆପ୍ ନମ୍ବରରେ। ଆଉ ଏବଂ ତାର ଉତ୍ତର ସବୁ ମୁଁ ତା ପରଦିନ କ'ଣ କରିବି ନା ପଠେଇଦେବି ସେ ଉତ୍ତରକୁ ସବୁ, ତାକୁ ତୁମେ କ'ଣ କରିବ ଦେଖିକି ଆଉ ଥରେ ମଧ୍ୟ ନିଜ ଖାତାରେ କରେକ୍ସନ୍ କରିବ, ଯଦି ଭୁଲ ଥିବ ତାହେଲେ ତାକୁ କରେକ୍ସନ୍ କରିବା। ଦେଖିବା ମୁଁ ପ୍ରଶ୍ନ ପଢ଼ି ଦେଉଛି, ସମସ୍ତେ ଆମେ ଉତ୍ତର ଖାତାରେ ଲେଖିବା। ଏକ ନମ୍ବର, ଉତ୍ତରମ୍ ଦେହି ଗୃହେ କହ ପଠତି, ଖ ବୃକ୍ଷେ କହ ଅସ୍ତି, ଗ ବର୍ଗେ କହ ପାଠୟତି। ଦୁଇ ନମ୍ବର, ମାତୃଭାଷାରେ ଅନୁବାଦ କରୁ, କ ଗ୍ରାମେ କୃଷକ ତିଷ୍ଠତି, ବିଦ୍ୟାଳୟ ପ୍ରାନ୍ତରମ୍ ଅସ୍ତି, ଆଉ ବର୍ଗେ ଆଚାର୍ଯ୍ୟ ପାଠୟତି। ତିନି ନମ୍ବର, ସେମିତି ସଂସ୍କୃତ ଭାଷାରେ ଅନୁବାଦ କରୁ, ପର୍ବତରେ ସିଂହଟିଏ ଅଛି, ହାତରେ ପାତ୍ରଟିଏ ଅଛି, ଗଛରେ ମାଙ୍କଡ଼ଟିଏ ଅଛି, ଏବଂ ଘରେ ଛାତ୍ରଟି ପଢ଼ୁଛି। ଏହି ସମସ୍ତର ଉତ୍ତର ଆମେ କରିବା। ମୁଁ ଏହିସବୁ ଉତ୍ତରକୁ ଗତକାଲି ଏହାର ଉତ୍ତରକୁ ସବୁ କ'ଣ କରିବି ନା ପଠେଇଦେବି ଉତ୍ତରପତ୍ରକୁ, ତୁମେମାନେ ସବୁ ଘରେ ଚେକ୍ କରିବ ଏବଂ କରେକ୍ସନ୍, ଯଦି ଭୁଲ ଥିବ କରେକ୍ସନ୍ କରିବ। ଧନ୍ୟବାଦ।